ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଯାହାକି ଆମେ କହିପାରିବା ଆଜି ଏକ ସଂକ୍ରାନ୍ତି ପଡ଼ିଥିବାରୁ କଟକ ଜିଲ୍ଲାର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଦେଖିପାରୁଥିବେ କେଉଁଭଳି ଭାବରେ ହଜାର ହଜାର ଭକ୍ତ ଆସିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ବାବାଙ୍କୁ ଦର୍ଶନ କରିବେ, ଯାହାକି ତାଙ୍କର ମାନସିକ ଅଛି, ମାନସିକ ମଧ୍ୟ ପୂର୍ଣ୍ଣ ହେବ। ଘଣ୍ଟ ଘଣ୍ଟି ହରିବୋଲରେ ପୀଠ ପ୍ରକମ୍ପିତ ହୋଇ ଉଠୁଛି, ଆମେ ଏକ ପ୍ରକାର ଏଠି କହିପାରିବା ଆଜି ଲୋକାରଣ୍ୟ ହୋଇପଡ଼ିଛି ଧବଳେଶ୍ୱର ପୀଠ। କେବେ ବାବାଙ୍କର କ'ଣ ରହିଥିଲା ରୀତିନୀତି, ବାବା କେମିତି କେଉଁ ବେଶରେ ଦର୍ଶନ ଦେଉଛନ୍ତି, ଆମ ପାଖରେ ଅଛନ୍ତି ପୂଜାରୀ ଅଛନ୍ତି, ସିଧା ଆଲୋଚନା କରିବା। ଭାଇନା କହିବେ ଆଜି ବାବା କେଉଁ ବେଶରେ ଦର୍ଶନ ଦେଉଛନ୍ତି, ଆଜି କ'ଣ ସବୁ ରହିଛି ରୀତିନୀତି। ଜୟ ବାବା ଧବଳେଶ୍ୱର ପୂଜକ ଶ୍ରୀ କୀର୍ତ୍ତିକଣ୍ଠପତ୍ରୀ। ଏ ହେଉଛି ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ, କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ବାବା ଧବଳେଶ୍ୱରଙ୍କୁ ଯେଉଁ ଯାହା ମାନସିକ ନେଇ ଆସିଥାନ୍ତି, ବାବା ଧବଳେଶ୍ୱର ତାଙ୍କର ନିଶ୍ଚିନ୍ତ ପୂରଣ କରିଥାନ୍ତି। ଏଇ ଯେଉଁ କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଯେଉଁ ଭକ୍ତମାନେ ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇ ଦ୍ୱିତୀୟ ସୋମବାରରେ ଭୋର 4ଟାରୁ ବାବାଙ୍କର ପହଡ଼ ଖୋଲାଯାଇଥିଲା, 108 ଗରାରେ ଅଗୁରୁ ଚନ୍ଦନରେ ବାବାଙ୍କର ସ୍ନାନ କରାଯାଇଥିଲା। ତାପରେ ଏ ହେଉଛି ଆମର ମୁଖ୍ୟ ବେଶ ବାବାଙ୍କର, ଯିଏକି ସବୁଦିନ ଭଳି ଏଦିନ ମଧ୍ୟ ଆଜି ଦ୍ୱିତୀୟ ସୋମବାରରେ ବଡ଼ ସିଂହାର ବେଶ ସଜା କରାଯାଉଛି ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ। ଆଜି ଏଇ 108 ଗରାରେ ବାବାଙ୍କର ସ୍ନାନ କରି ଫୁଲ ଚନ୍ଦନରେ ତାଙ୍କୁ ବେଶ କରାଯାଇଥିଲା, ବଡ଼ ସିଂହାର ବେଶ। ସକାଳ ମଙ୍ଗଳା ଆଳତୀ ପରେ ଖେଚୋଡ଼ି ଭୋଗ ଲାଗି କରାଇକରି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରାଯାଇଥିଲା। ତାପରେ ମଧ୍ୟାହ୍ନରେ ବାବାଙ୍କର ଅର୍ଣ୍ଣ ଡାଲମା କ୍ଷୀରି ଖେଚୋଡ଼ି ଭୋଗ ଲାଗି କରାଯିବ, ପୁନଃ ସନ୍ଧ୍ୟାରେ ଆଳତୀ କରାଯାଇ ବାବାଙ୍କର ସ୍ନାନ ଆଳତୀ କରାଯିବ। ତାପରେ ବାବାଙ୍କର ଶୟନ ସମୟରେ, ଯିଏକି ସବୁଦିନ ଭଳି ଏଦିନ ଆଜି ମଧ୍ୟ ଦହି ପଖାଳ ବାଟୁଳା ଭୋଗ ଲାଗିକରି ବାବାଙ୍କର ପହଡ଼ କରାଯିବ। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ଦର୍ଶନ କରନ୍ତୁ ରାଡ଼ି ବାନ୍ଧି, ପୋଲିସ ପ୍ରଶାସନଙ୍କ ସହାୟତା ନିଅନ୍ତୁ, ପୂଜକମାନଙ୍କ ସହାୟତା ନିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯିଏ ଯିଏ ଆଶା ଉଦ୍ଦୀପନା ମନସ୍କାମନା ନେଇ ଆସିଛନ୍ତି ବାବା ଧବଳେଶ୍ୱର, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ବାବା ଧବଳେଶ୍ୱର। ନିଶ୍ଚିନ୍ତ ଭାବେ ଶୁଣୁଥିଲେ, ମୁଁ କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି ଦେଖେଇବେ କେଉଁଭଳି ଆମେ ମୁଖଦ୍ୱାରରେ ଅଛୁ। ବାବା ଧବଳେଶ୍ୱରଙ୍କ ମୁଖ୍ୟଦ୍ୱାରରେ ହଜାର ହଜାର ଶ୍ରଦ୍ଧାଳୁ ଆଜି ବାବାଙ୍କୁ ଦର୍ଶନ କରୁଛନ୍ତି, ଧାଡ଼ି ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଭାବେ ଯାଉଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ପୂଜକ ସମିତି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ୍ଙ୍କୁ କହିବି ଦେଖେଇବେ କେଉଁଭଳି ଭାବେ ମୁଖ୍ୟଦ୍ୱାରରେ ପୋଲିସ ପ୍ରଶାସନର କଡ଼ା ପ୍ରହରା ରହିଛି, ଯାହାକି ପୂଜାରୀ ଆଜି ସୂଚନା ଦେଉଥିଲେ ବାବା ଧବଳେଶ୍ୱର ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଏବଂ ଯାହାକି କଥା ଅଛି, ଆଜିର ଦିନରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ଅସାଧ୍ୟ ରୋଗ ଦୂର ହେବା ସହ ଅପୁତ୍ରିକ ପୁତ୍ର ଲାଭ କରିଥାଏ, ଏଭଳି ଭାବରେ ଯେଉଁ ବିଶ୍ୱାସ ରହିଛି। ବାବା କଳା ବଳଦକୁ ଧଳା କରିଥିଲେ, ସେଥିପାଇଁ ବାବାଙ୍କ ପୀଠକୁ ବିଶ୍ୱାସର ସହ ହଜାର ହଜାର ଶ୍ରଦ୍ଧାଳୁ ଆଜି ଛୁଟି ଆସୁଛନ୍ତି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଯାହାକି ସଂକ୍ରାନ୍ତି ପଡ଼ୁଥିବାରୁ ଆଜି ବାବା ଧବଳେଶ୍ୱରଙ୍କ ପୀଠ ଲୋକାରଣ୍ୟ ହୋଇପଡ଼ିଛି। ଶ୍ରଦ୍ଧାଳୁମାନେ କୋଣ ଅନୁକୋଣରୁ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।